ଅପେକ୍ଷାରେ ଅଛି। ବାପ ମା ମଲା ପରେ ବି ମଶାଣୀ ଭୂଇଁରେ ପୁଅକୁ ଖୋଜେ। କେବଳ ମଲା ମୁହଁରେ ଟିକେ ନିଆଁ ଦେବା ପାଇଁ। ଏ ଦୃଶ୍ୟ ଦେଖିବା ପରେ ଏମିତି ଲାଗୁଛି ଏ ଦିବ୍ୟାଙ୍ଗ ଝିଅମାନେ ସେ ସବୁକୁ ଭୁଲରେ ପ୍ରମାଣିତ କରିଛନ୍ତି। गवर्नमेंट को भरोसा कर चारि भण रही जहाँ कर किसी साहब घंटे गोटे घर देवे भर्ता देवे सी चलिए। परिवार कहिले चारि दिव्यांग झियो आउ बापा मा चली जीवा परे मुहरे निया देबो कि शेषरे मा मुहरे निया देले दिव्यांग झियो माने। बालेश्वर रेमुणा ब्लॉक रो दुमुदा गाँव रे दृश्य समस्तंकु मर्माहत करिछि। ଗୋଟେ ପ୍ରକାରର ଓଳିଆ ଖାଇ ଓଳିଆ ଉପାସ ରହୁଥିଲେ ଦୁଃଖ ଧନ୍ଦାରେ ଛୁଆମାନେ ଯେଇ ଛେଳି ମୁଳି କାଟି କୋଡ଼ି ଘାସ କୁଟା କାଟିକିରି ପେଟ ପୋଷୁଥିଲେ। ଆଉ ବାପ ତ କର୍ମା ଆଖିକି ଦୁଶୁନାହିଁ ଆଉ ସେ ଠାରେ ବସିଛନ୍ତି। ଆଉ ମା ତାର ସେମିତି କେଇଟି ବାସି କାମ କରି ଛୁଆମାନଙ୍କୁ ଆଣିକିରି ଚଳଉଥିଲା। ଆଉ ବର୍ତ୍ତମାନ ତ ସିଏ ଚାଲିଗଲେ ଛୁଆମାନେ କେମିତି ଚଳିବେ। ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସାହାଯ୍ୟ କରିବେ ତାହେଲେ ଛୁଆମାନେ କିଛି ଚଳିବେ, ନହେଲେ ବହୁତ ହୀନସ୍ଥା ହେଇଯିବେ। ଆଗରେ କେହି ନାହାନ୍ତି ନା ତାଙ୍କ ପଛରେ ବି କେହି ନାହାନ୍ତି, ଗାଁ ସାହି ପଡ଼ିଶା କେତେ ଦିନ ଚଳେଇବେ। ଚାରି ଝିଅ ମୁକ ବଧିର, ସେମାନଙ୍କ ମଧ୍ୟରୁ ବଡ଼ ଝିଅ ହିଁ କେବଳ ବିବାହ କରିଛନ୍ତି। ଏ ବୃଦ୍ଧ ବାପ ତିନି ଝିଅ ଚଳିବେ କେମିତି? ଅଣ୍ଟା ନଇଗଲାଣି ବୁଢା ବାପର, ଏତେ ବଡ଼ ଦୁନିଆରେ ଏମାନଙ୍କୁ କିଏ ଦେବ ସାହାରା? ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।